ଗତ 10 ବର୍ଷ ଶାସନ ଭିତରେ ନରେନ୍ଦ୍ର ମୋଦି 2014-24 ଭିତରେ ଦେଶ ପାଇଁ ଓଡ଼ିଶା ପାଇଁ ଏବଂ ଯାଜପୁର ପାଇଁ କ'ଣ କରିଛନ୍ତି, ତାଙ୍କର ଯୋଜନା କ'ଣ ଏବଂ ଦେଶ ସେଥିରେ କେତେ ସୁଫଳ ପାଇଲା, ଆଗାମୀ ନିର୍ବାଚନରେ ସରକାର କଲା ପରେ ତୃତୀୟ ପାଳିର ଦେଶ ପାଇଁ ତାଙ୍କର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସଂକଳ୍ପ କ'ଣ, ତାଙ୍କ ଗ୍ୟାରେଣ୍ଟି କ'ଣ, ସେଇ କଥାଟାର ବାର୍ତ୍ତା, ସେଇ କଥାର ଖସଡ଼ାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏ ପ୍ରକ୍ରିୟା। ମୋଦିଙ୍କର ଗ୍ୟାରେଣ୍ଟି ହେଉଛି ଯେ ସମାଜର ସବୁଠାରୁ ତଳ ଧାଡ଼ିରେ ଥିବା ଲୋକ, ନିଷ୍ପେଷିତ ଲୋକ, ଅସ୍ପୃଶ୍ୟ ଲୋକ, କଥା କହିପାରୁନଥିବା ଲୋକ, ହକ୍କୁ ସାବ୍ୟସ୍ତ କରିପାରୁନଥିବା ଲୋକ, ଗରିବୀ ଲୋକ, ଅସହାୟ ଲୋକ, ସେଇ ଲୋକ ପାଖରେ ସରକାରଙ୍କର ସମସ୍ତ ସୁବିଧା ଯେଉଁଦିନ ସହଜରେ ପହଞ୍ଚିବ ଏବଂ ସମାଜରେ ମର୍ଯ୍ୟାଦାର ସହ ବଞ୍ଚିବାର ସର୍ବନିମ୍ନ ମୌଳିକ ଆବଶ୍ୟକତା ଯେଉଁଦିନ ପରିଣତ ପରିପୂରଣ ହୋଇପାରିବ, ସେଇଦିନ ହିଁ ମୋଦି ଗ୍ୟାରେଣ୍ଟି କାମରେ ଲାଗିଲା ବୋଲି ମୋଦି ବିଚାର କରିବେ। ମୋଦିଙ୍କର ସଂକଳ୍ପ ବିକଶିତ ଭାରତ ଗଠନ କରିବା। ବିକଶିତ ଭାରତ ଗଢ଼ିବା ପାଇଁ ହେଲେ ସବ୍କା ସାଥ୍ ସବ୍କା ବିକାଶର କଥା, ସେଇଥିପାଇଁ ମୋଦିଜୀ କହୁଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କର ବିକାଶ ହେଲେ ଦେଶର ବିକାଶ ହେବ। ଦେଶର ବିକାଶ, ବିକଶିତ ଦେଶ ସହିତ ବିକଶିତ ଓଡ଼ିଶା ତିଆରି କରିବା ପାଇଁ, ବିକଶିତ ଯାଜପୁର ତିଆରି କରିବା ପାଇଁ, ବ୍ୟବସ୍ଥାର ଏକ ଉତ୍ତରଦାୟୀ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, ମନମାନି ଶାସନ ଯାଜପୁର ଯେଉଁଟା ବର୍ତ୍ତମାନ ଚାଲିଛି ଇଏ ଶାସନର ଅବସାନ ଘଟେଇକି ଗୋଟେ ଉତ୍ତରଦାୟୀ ପ୍ରଶାସନିକ ବ୍ୟବସ୍ଥା ତିଆରି କରିବା ପାଇଁ ହେଲେ ସରକାରର ବା ପ୍ରତିନିଧିତ୍ୱର ରାଜ୍ୟ ସରକାରଙ୍କର ପରିବର୍ତ୍ତନ ଏକାନ୍ତ ଜରୁରୀ। ଯଦି ଯାଜପୁର ଲୋକେ ସେ ପରିବର୍ତ୍ତନ ଧାରାରେ ସାମିଲ ହୋଇକି ଆଗକୁ ପରିବର୍ତ୍ତନ ଆଣିବେ, ଏତିକି କୁହାଯାଇପାରେ ଭାରତୀୟ ଜନତା ପାର୍ଟି କେବେ ଯାଜପୁରର ଏ ମାଟିର ସ୍ୱାଭିମାନ, ଏ ମାଟିର ଅସ୍ମିତା, ଇଏ ମାଟିର ଇଜ୍ଜତକୁ ତଳେ ପକାଇବ ନାହିଁ, ଯେମିତି ଆଜି ହାଟରେ ପଡ଼ିକି ଦାଣ୍ଡରେ ଗଡ଼ୁଛି। ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ମୋଦି ଗ୍ୟାରେଣ୍ଟି 2024 ଇଲେକ୍ସନ୍ ପାଇଁ ସେ କ'ଣ ଗ୍ୟାରେଣ୍ଟି ଦେଇଛନ୍ତି, ତାହାର ମାନେ ଆମର ଇସ୍ତାହାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରର, ରାଜ୍ୟର ଏବଂ ଆଜି ଆମେ ଯାଜପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ସେ ଇସ୍ତାହାର ମାନେ ବ୍ୟାପକ ଭାବେ ଆପଣମାନଙ୍କ ସମ୍ମୁଖରେ ଦିଆଗଲା। ସେଥିରେ ମାନନୀୟ ପ୍ରଧାନମନ୍ତ୍ରୀ, ଯେତେ ଯେ ସବୁ ବ୍ୟବସ୍ଥା କରାଯାଇଛି ଆମ ପାର୍ଟି ଭାରତୀୟ ଜନତା ପାର୍ଟି, ମୋଦିଙ୍କ ଗ୍ୟାରେଣ୍ଟି, ଏବେ ଗ୍ୟାରେଣ୍ଟି ଦୁର୍ନୀତି ବିରୁଦ୍ଧରେ ଗ୍ୟାରେଣ୍ଟି, ଯୁବଶକ୍ତିର ବିକାଶ ପାଇଁ ଗ୍ୟାରେଣ୍ଟି, ମହିଳାମାନଙ୍କ ବିକାଶ ପାଇଁ ଗ୍ୟାରେଣ୍ଟି ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟାନ୍ୟ ଯେତେ ପ୍ରକାର ଅଛି ତାଙ୍କର ଗ୍ୟାରେଣ୍ଟି, ଯୁବବର୍ଗ କେମିତି ଇଣ୍ଡଷ୍ଟ୍ରିର ବିକାଶ ହେବ ଏବଂ ସେମାନେ କେମିତି ନୂଆ ଇଣ୍ଡିଆ, ନୂତନ ଭାରତ, ବିକଶିତ ଭାରତ ବା ଡିଜିଟାଲ ଇଣ୍ଡିଆରେ କନେକ୍ଟ ହୋଇକି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ମାଧ୍ୟମରେ, ଇଣ୍ଡଷ୍ଟ୍ରି ମାଧ୍ୟମରେ, ଏ ୟୁନିଭର୍ସିଟି ମାଧ୍ୟମରେ ସେମାନଙ୍କୁ ଯୋଗାଯୋଗ କରିକି ସେମାନେ ବିକଶିତ ଭାରତରେ ଅଂଶଦାନ କରିବେ ଏବଂ ନ୍ୟୁ ଇଣ୍ଡିଆରେ ଅଂଶଦାନ କରିବେ, ସେଥିପାଇଁ ସେ ଗ୍ୟାରେଣ୍ଟି ଦେଇଛନ୍ତି। ଏବଂ ଆଜି ଆମର ଲୋକାଲ ମାନେ ଯେତେ ପ୍ରକାର ଯୋଜନା ଅଛି ଲୋକାଲ ଗ୍ୟାରେଣ୍ଟି ମଧ୍ୟ ଆମେ ଦେଇଛୁ, ଯେଉଁଟାକି ପ୍ରଥମ ହେଲା ଯାଜପୁରକୁ ଏତେ ବର୍ଷର ପୁରୁଣା ରାଜଧାନୀ ଟ୍ରେନ୍ ଲାଇନ୍, ରେଳ ଲାଇନ୍ ଯିବା ପାଇଁ ଗ୍ୟାରେଣ୍ଟି ଦେଇଛୁ। ଏବଂ ଏଠି ମ୍ୟାରିଟାଇମ୍ ହେରିଟେଜ୍, ବୁଦ୍ଧିଷ୍ଟ ହେରିଟେଜ୍ ପାଇଁ ମାନେ ଗୋଟେ ୟୁନିଭର୍ସିଟି ହେବ, ଯେଉଁଟାକି ଆନ୍ତର୍ଜାତୀୟ ସ୍ତରରେ ରିସର୍ଚ୍ଚ ସ୍କଲାର ଆସିକି ରିସର୍ଚ୍ଚ କରିପାରିବେ, ପାଠ ପଢ଼ିପାରିବେ। ଏବଂ ଆମର ୱାଟରୱେ ମାନେ ଯେତିକ ସବୁ ବ୍ରାହ୍ମଣୀ, କେଲୁଅ, ବୈତରଣୀ ନଦୀର ତାଙ୍କର ନାଭିଗେସନ୍ ହେବ, ଡେଭଲପମେଣ୍ଟ ହେବ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ସୁବିଧା ହେବ କୃଷକ ଭାଇମାନଙ୍କ ପାଇଁ। ଏଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ସିଷ୍ଟମ୍ ନାହିଁ, କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ହେବ ଯେଉଁଥିରେ କି ପଛରେ ପଡ଼ୁଛି ଏବଂ କୃଷକ ଭାଇମାନଙ୍କ ସହିତ ମାର୍କେଟିଂ ଲିଙ୍କ୍ ହେବ, ଯେଉଁମାନେ ସେମାନଙ୍କ ପ୍ରୋତ୍ସାହନ ବସ୍ତୁ ଯେତେ ପ୍ରକାର ଏଗ୍ରିକଲଚର ପ୍ରଡ଼କ୍ଟ ଅଛି ତାକୁ କନେକ୍ଟ କରାଯିବ। ତାପରେ ଆସିଲା ଶ୍ରମିକ, ନିର୍ମାଣ ଶ୍ରମିକ ହେଉଛି ଏବଂ ଅନ୍ୟାନ୍ୟ ଯେତେ ସେମାନଙ୍କ ଅଛି ସମସ୍ତଙ୍କ ପାଇଁ ଏଇ ଆମେ ମୋଦିଜୀଙ୍କ ଗ୍ୟାରେଣ୍ଟି ଲୋକାଲ ଭାରତର ଏଇଟା ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ହଟାଇବା ପାଇଁ ସେ ଗ୍ୟାରେଣ୍ଟି ମଧ୍ୟ ଦିଆଯିବ, ଯେଉଁଟାକି ମୋଦିଜୀ ସେଇଟା ଦେଇଛନ୍ତି। ଆଜି ତାହା ଉପରେ ଆମେ ଉନ୍ମୋଚନ କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।